ସମସ୍ତଙ୍କ ସହମତିରେ ବିବାହ ସ୍ଥିରୀକୃତ ହୋଇଥିଲା। କିନ୍ତୁ ବିବାହର କିଛି ଦିନ ପୂର୍ବରୁ ଝିଅ ନିଜ ପ୍ରେମିକ ସହ ଘରୁ ଫେରା ରହି ପ୍ରେମ ବିବାହ କରିଥିବା ଜାଣି ମର୍ମାହତ ବାପା ମା ରାଗରେ ଝିଅ ମରିଯାଇଥିବା ଭାବି ଜୀବିତ ଝିଅର ଅନ୍ତିମ ସଂସ୍କାର କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନାବେଡ଼ା ତିନି ସ୍ଥିତ ପୋଲିସ କ୍ୟାମ୍ପରେ। ସୂଚନା ଅନୁଯାୟୀ ସୁନାବେଡ଼ା ତିନି ଅଞ୍ଚଳର ଜୈନିକ ବ୍ୟକ୍ତିଙ୍କ ଝିଅ ବିବାହ ଉଭୟ ପରିବାର ସହମତିରେ ଜଣେ ଯୁବକଙ୍କ ସହ ସ୍ଥିରୀକୃତ ହୋଇଥିଲା। ବିବାହର ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଝିଅଟି ପୂର୍ବରୁ ଆବେଦନ କରିଥିବା ଏକ ଚାକିରି ନିମନ୍ତେ ସାକ୍ଷାତକାର ଦେବାକୁ ଯାଉଛି କହି ସମସ୍ତ ପ୍ରମାଣପତ୍ର ନେଇ ଘରୁ ବାହାରି ଯାଇଥିଲା। ଦୀର୍ଘ ସମୟ ଧରି ନ ଫେରିବା ଓ ଫୋନ୍ରେ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ସୁନାବେଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପରେ ଝିଅଟି ଘରକୁ ଫୋନ୍ କରି ସେ ଅନ୍ୟ ଜଣେ ଯୁବକ ବିପୁଲ ବୈଦଙ୍କ ସହ ପ୍ରେମ ବିବାହ କରିଥିବା ଜଣାଯାଇଥିଲା ଏବଂ ସେମାନଙ୍କୁ ହଇରାଣ ନ କରିବାକୁ ଘର ଲୋକଙ୍କୁ କହିଥିଲା। ଏହା ସତ୍ତ୍ୱେ ଘର ଲୋକ ଝିଅକୁ ବୁଝାସୁଝା କରି ଉକ୍ତ ଯୁବକ ସହ ବିଧିବଦ୍ଧ ଭାବେ ବିବାହ କରିବାକୁ ରାଜି ହୋଇଥିଲେ। କିନ୍ତୁ ଝିଅଟି ଜିଦ୍ ଧରି ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ବିଭିନ୍ନ କଟୁ କଥା କହିବାକୁ ମଧ୍ୟ ପଛାଇନଥିଲା। ଏଥିରେ ଅତିଷ୍ଠ ହୋଇ ଝିଅଟିର ବାପା ଚରମ ନିଷ୍ପତ୍ତି ଗ୍ରହଣ କରି ଝିଅ ବଞ୍ଚି ଥାଉ ଥାଉ ସେ ତାର ଅନ୍ତିମ ସଂସ୍କାର କରାଇଥିଲେ। ସୂଚନାଯୋଗ୍ୟ ଯେ ଆଜିକାଲି ବହୁ ପିଲାମାନେ ନିଜ ମନମାନି ଚଳାଇବାକୁ ଓ ସାମୟିକ ସୁଖ ଚରିତାର୍ଥ କରିବାକୁ ବିଭିନ୍ନ ଭୁଲ ରାସ୍ତା ଆପଣାଇବାକୁ ପଛାଉନାହାନ୍ତି। ଏଭଳି ଉଦଣ୍ଡ ଆଚରଣ ପ୍ରଦର୍ଶନ କରୁଥିବା ପିଲାଙ୍କ ପାଇଁ ରବୀନ୍ଦ୍ର ଓଝା ନେଇଥିବା ପଦକ୍ଷେପ ଏକ ପ୍ରକାର ଉଚିତ ଶିକ୍ଷା ବୋଲି ସେ କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୋଦିଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।